ବର୍ଜ୍ୟବସ୍ତୁରୁ ଘର ସଜା ସାମଗ୍ରୀ ଅଦରକାରୀ ପଲିଥିନ୍ ଜରିକୁ ଜୀବିକାର ମାଧ୍ୟମ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଖଇରାବାଦ ଗାଁର କମଳା ମହାରଣା। ମାଟିରେ ପଡ଼ି ପରିବେଶକୁ ବିଗାଡ଼ୁଥିବା ପଲିଥିନ୍କୁ ବ୍ୟବହାର କରି ତିଆରି କରୁଛନ୍ତି ଡାଲା, ଆସନ, ପେଡ଼ି, ବିଞ୍ଚଣା ଆଉ ସିକା ଭଳି ଦରକାରୀ ଘରକରଣା। ପଲିଥିନ୍ ଜରିରେ ଏଭଳି ଆକର୍ଷଣୀୟ ସାମଗ୍ରୀ ତିଆରି କମଳାଙ୍କୁ ସ୍ୱାବଲମ୍ବୀ କରିଛି। ନିଜେ ରୋଜଗାର କରିବା ସହିତ ପାଖ ପଡ଼ୋଶୀଙ୍କୁ ଶିଖାଇ ଦେଖାଇଛନ୍ତି ଜୀବିକାର ବାଟ। ନିଜ ପରିବାର ସଦସ୍ୟମାନଙ୍କ ସହିତ ବସି କମଳା ଏସବୁ ସାମଗ୍ରୀ ତିଆରି କରନ୍ତି ଓ ପରେ ବିଭିନ୍ନ ମେଳାରେ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। କମଳାଙ୍କଠାରୁ ଆମେ ଏଭଳି କାମ ଶିଖି ରୋଜଗାର କରୁଥିବା କହନ୍ତି ତାଙ୍କର ଯାଆ କୁନ୍ତୁଳା ଓ ସୁମିତ୍ରା ମହାରଣା। ଯେଉଁ ସାମଗ୍ରୀ ଅଳିଆ ଭାବେ ଦିନେ ଚିନ୍ତାର କାରଣ ହେଉଥିଲା ତାହା ଏବେ ଜୀବିକାର ମାଧ୍ୟମ ସାଜିଛି ବୋଲି କହିଛନ୍ତି ସେମାନେ। ସେ ଅଦରକାରୀ ଜିନିଷ ଫୋପଡ଼ା ହେବା କଥା, ଆମର ଅପା ବୁଣନ୍ତି, ଆମେ ବି ତାଙ୍କଠାରୁ କିଛି ଶିଖିକି ବୁଣୁଛୁ, ବୁଣିକି ଆମେ ଘରେ ରଖିଛୁ। ସେ ଅପା ତାଙ୍କର ମେଳାଫେଳାରେ ପକାନ୍ତି, କିଛି ସରକାର ତରଫରୁ ମିଶନ ଶକ୍ତିରେ କିଛି ସାହାଯ୍ୟ ମିଳନ୍ତା, ଅପା ବି ଉପକୃତ ହୁଅନ୍ତେ, ଆମେ ବି କିଛି କିଛି ଉପକୃତ ହୁଅନ୍ତୁ। ଏ ଜରି ସବୁ ଘରକୁ ସଉଦା ଆସୁଛି, ନଷ୍ଟ ହୋଇକି ବାରିଫାରେ ପଡ଼ିଯାଉଛି, ଆମେ ନଷ୍ଟ କରିବା ଦେଉନୁ। ଏଗୁଡ଼ା କାମରେ ଜାଣିଲୁ, କାମଟା ଶିଖିଗଲୁ କରିବୁ, ଲୋକ ନେବେ, ବିକ୍ରି କରିଲେ ବି ଲୋକ ନେବେ, ପଇସାଟା ଆମର ହେବ, କାହିଁକି କାହିଁ ନଷ୍ଟ ହେବ ଜରି ଫରି। ଏଠି ସେଠି ପଡ଼ୁଥିଲା, ଅଳିଆ ଆବର୍ଜନା ହେଉଥିଲା, ଏଇଟା ଆମ ବ୍ୟକ୍ତିଗତ ଜିନିଷଟା ଆମେ କରୁଛୁ, ଆମେ ଶିଖିଛୁ, ଆମ ଦେଖାଦେଖି ଆଉ ପାଞ୍ଚ ଜଣ କରୁଛନ୍ତି, କେହି ବି କିଛି ଜିନିଷ ନଷ୍ଟ କରୁନାହାନ୍ତି, ବାରି ବଗିଚା କିଛି ପକାଉନାହାନ୍ତି, ଗୋରୁ ଗାଈ ଖାଇକି ତାଙ୍କର ପେଟ ମୁଣ୍ଡ ଖରାପ ହେଉଛି, କି ବାରିରେ କୌଣସି ଜିନିଷ ଗଛ ଫୁଛ ଲଗେଇଲେ ବି ହେଉନି ଜରି ପଡ଼ିଲେ, ଏଇଥିପାଇଁ ଆମେ ଏଇସବୁ ବୁଣାବୁଣି କରୁଛୁ ଆଉ, ଇଏ ଆମ ବ୍ୟକ୍ତିଗତ କାର୍ଯ୍ୟ। ଗାଁ ପରିବେଶରେ ଏଣେତେଣେ ପଡ଼ିଥିବା ଜରି ଓ ପଲିଥିନ୍କୁ ଗୋଟାଏ ଆଣନ୍ତି କୁନ୍ତଳା, ସଂଗ୍ରହ ପରେ ସେଗୁଡ଼ିକର ସଫା କରିଥାନ୍ତି। ଆବଶ୍ୟକ ଅନୁଯାୟୀ କାଟିବା ପରେ ଅଲଗା ସଂଗ୍ରହ କରାଯାଇଥିବା ଝୁଣ ଓ ବେରୁଆଙ୍କୁ ମିଶାଇ ତିଆରି କରନ୍ତି ଭିନ୍ନ ଭିନ୍ନ ସାମଗ୍ରୀ। ବିଗତ 10 ବର୍ଷରୁ ଅଧିକ ସମୟ ଧରି କମଳା ଏସବୁ ସାମଗ୍ରୀ ତିଆରି କରୁଥିବା ବେଳେ ମାଗଣାରେ ଅନ୍ୟକୁ ଶିଖାଇବାରେ କରିନାହାନ୍ତି କୁଣ୍ଠା। କୁନ୍ତଳା କୁହନ୍ତି, ବଜାରରୁ ଆମେ ଆଣୁଥିବା ତେଲ, ଅଟା, ଅମୁଲ ଓ କୁରକୁରେ ଜରିକୁ ବ୍ୟବହାର କରି ଆମେ ଫିଙ୍ଗି ଦେଉଥାଉ, ସେଗୁଡ଼ିକୁ ଗାଈ ବଳଦ ଖାଇ ରୋଗରେ ପଡ଼ନ୍ତି ଆଉ ଆମ ପରିବେଶ ପ୍ରଦୂଷିତ ହୁଏ। ମୁଁ ଏସବୁ ଜରିକୁ କାମରେ ଲଗାଇ ରୋଜଗାର କରିଥାଏ। ଅଟା ଜରି, ତେଲ ଜରି, ଆଉ ଇଏ ଅମୁଲ ଜରି, କୁରକୁରି ଜରି, ବିସ୍କୁଟ ଜରି, ତାପରେ ଇଏ ଛାଚୁଣି ବନ୍ଧା ହେଇଥିଲା ଯେଉଁ ଜରି, ତା ଦେହରେ ସିଏ ଜରିକି ସବୁ ଯିଏ ଦେଖିଲି ପସନ୍ଦିଆ ଜରି ମୁଁ ଆଉ ଛାଡ଼େ ନା, ତାକୁ ଆଣେ। ଆଉ ଡୋସ୍ କ୍ରିମ ଜରି, ଏଇସବୁ ଜରିରେ ମୁଁ ଜରି। ଆଉ କ'ଣ କ'ଣ ସବୁ ଲାଗେ ତା ଦେହରେ? ତା ଦେହରେ ବେରୁଆ, ଝୁଣ, ଏଇସବୁ ପ୍ଲାଷ୍ଟିକ ସୂତା, ଏଇସବୁ ଜିନିଷ ଲାଗେ। ବେରୁଆ ବିଲରୁ ଆସେ ଆଣେ, ଆଉ ଏଇ ଯେଉଁ ଝୁଣ ଫୁଣ ଯିଏ ବନ୍ଧ ଉପରେ, ନାଳ ବନ୍ଧ ଉପରେ ହୁଏ, ତାକୁ ଆସ୍ତେ ଆସ୍ତେ କାଟିକି ନେଇ ଆସେ ଅଷାଢ଼ ମାସରେ, ସେଆକୁ ଆଣିକି ସଂଗ୍ରହ କରିକି ଉପରେ ରଖେ। ଆପଣମାନେ ପଲିଥିନ୍କୁ ଫୋପାଡ଼ି ଦେଉଥିଲା ବେଳେ ସେଇ ପଲିଥିନ୍ ହିଁ ସାଜିଛି କମଳାଙ୍କ ପାଇଁ ନିଜ ସୃଜନଶୀଳତାକୁ ପରିପ୍ରକାଶ କରିବାର ଏକ ମାଧ୍ୟମ। ଦୀର୍ଘ 10 ଦଶନ୍ଧି ଧରି ସାଧନା ବଳରେ ସେ ଜରିରୁ ତିଆରି କରିପାରିଛନ୍ତି ଘରକରଣାର ବିଭିନ୍ନ ପ୍ରକାର ସାମଗ୍ରୀ। ଏବେ କମଳା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।